ଐତିହ୍ୟ, ସଂସ୍କୃତି ଓ ପରମ୍ପରାରେ ଭରପୁର ଗୁଣପୁର ମାଟି। ମହାସମାରୋହରେ ଉଦ୍ଘାଟିତ ହେଲା ଗୁଣପୁର ଉପଖଣ୍ଡ ଚୈତି ସାଂସ୍କୃତିକ ଉତ୍ସବ। କଳସ ଶୋଭାଯାତ୍ରାରେ ଡଙ୍ଗର ଜନଜାତିଙ୍କ ନୃତ୍ୟରେ ଦୁଲୁକିଲା ଗୁଣପୁର ସହର। ବିଧାୟକଙ୍କ ଢାମ୍ପ ଓ ଉପଜିଲ୍ଲାପାଳଙ୍କ ଢୋଲ ବଜାରେ ନାଚିଲେ ନେତା, ଅଧିକାରୀ ଏବଂ ଜନତା। ଉଦ୍ଘାଟନୀ ଉତ୍ସବ ସଭାର ମୁଖ୍ୟ ଆକର୍ଷଣ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗ। ଲୁକ୍କାୟିତ କଳା, ସଂସ୍କୃତି, ପରମ୍ପରା, ବାଦ୍ୟଯନ୍ତ୍ର ଓ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଗୁଣପୁର ଉପଖଣ୍ଡରେ ଆରମ୍ଭ ହୋଇଛି ଚୈତିର ସାଂସ୍କୃତିକ ଉତ୍ସବ ଇଡ଼ିତାଲ। ପ୍ରଥମେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳରେ ଚୈତି ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇ ସାରିଥିବା ପରେ ଏବେ ଉପଖଣ୍ଡ ସ୍ତରୀୟ ଚୈତି ଇଡ଼ିତାଲ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ଅବସରରେ ଆଜି ଉପଖଣ୍ଡ ପ୍ରଶାସନ ପକ୍ଷରୁ 3 ଦିନ ଧରି ଏହି ମହୋତ୍ସବ ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ଆରମ୍ଭ ହୋଇଛି। ଏହି ଅବସରରେ ଆଜି ସକାଳେ ଗୁଣପୁର ଜଗନ୍ନାଥ ମନ୍ଦିରଠାରୁ କଳସ ପୂଜା ହୋଇ ସେଠାରୁ କଳସ ସହ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ସେବା ସମାଜ ନିକଟସ୍ଥ ଉତ୍ସବ ପଡ଼ିଆଠାରେ ପହଞ୍ଚିଥିଲା। ଶୋଭାଯାତ୍ରା ସମୟରେ ଡଙ୍ଗରରୁ ଆସିଥିବା ଡଙ୍ଗରିଆ ଓ ଲାଞ୍ଜିଆମାନଙ୍କ ପାରମ୍ପରିକ ବାଦ୍ୟ ନୃତ୍ୟ ସହ ବିଭିନ୍ନ ପାରମ୍ପରିକ ବାଦ୍ୟଯନ୍ତ୍ର ସହ ଲୋକନୃତ୍ୟ, ସଂସ୍କୃତି, ପାରମ୍ପରିକ ନୃତ୍ୟରେ ଦୁଲୁକୁଥିଲା ସହର। ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କଠାରୁ ବିଭିନ୍ନ ଗୋଷ୍ଠୀର ଲୋକ ସାମିଲ ହୋଇଥିଲେ ଏଥିରେ। ଶୋଭାଯାତ୍ରାରେ ନାଚି ଉଠିଥିଲେ ସାମିଲ ଥିବା ହଜାର ହଜାର ଜନସାଧାରଣ ଓ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଓ କଳାକାର, ଲୋକପ୍ରତିନିଧି, ମହିଳା ସଂଘର ମହିଳା, ସରକାରୀ କର୍ମଚାରୀ। ଗଞ୍ଜାମର ବାଘ ନାଚ ଥିଲା ଆଜିର ମୁଖ୍ୟ ଆକର୍ଷଣ। ଏହି ଶୋଭାଯାତ୍ରା ସମୟରେ କେତେବେଳେ ଝାଞ୍ଜ ତାଉ, କେତେବେଳେ ଢୋଲ ବଜାଉଥିଲେ ଗୁଣପୁର ଉପଜିଲ୍ଲାପାଳ ଦୁଧାଲ ଅଭିଷେକ ଦିଲ୍ଲୀପ। ଢାମ୍ପ ବଜାଉଥିଲେ ପୂର୍ବତନ ବିଧାୟକ ତଥା ବିଜେପି ନେତା ତ୍ରିନାଥ ଗମାଙ୍ଗ। ଡୁଡୁମ ବଜାଉଥିଲେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଜୟ ଗମାଙ୍ଗ, ପୌର ଉପାଧ୍ୟକ୍ଷ ଶିବ ଗୌଡ଼, ଗାନ୍ଧୀ ବିଶ୍ୱବିଦ୍ୟାଳୟର ଉପସଭାପତି ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡାଙ୍କ ସମେତ ବହୁ ଅଫିସର, ନେତା, ସାଧାରଣ ଜନତା ନାଚି ନାଚି ମସଗୁଲ ହେଉଥିଲେ। ଏହିଭଳି ଥିଲା ଉପଖଣ୍ଡ ସ୍ତରୀୟ ଚୈତି ଏଡ଼ିତାଲର କଳସ ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ ବିଧାୟକ ସତ୍ୟଜିତ ଗମାଙ୍ଗଙ୍କ ସମେତ ସମସ୍ତ ପଦାଧିକାରୀ ଉପସ୍ଥିତ ରହିଥିଲେ। ଉପଜିଲ୍ଲାପାଳ ଦୁଧାଲ ଅଭିଷେକ ଦିଲ୍ଲୀପଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ବିଧାୟକ ସତ୍ୟଜିତ ଗମାଙ୍ଗ ମୁଖ୍ୟ ଅତିଥି ରହିଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗ, ଅତିରିକ୍ତ ଜିଲ୍ଲାପାଳ ନିହାରଞ୍ଜନ କହଁର, ବିଡିଓ ସ୍ୱସ୍ତିକ ଜମାଦାର ପ୍ରମୁଖ ମଞ୍ଚାସୀନ ରହିଥିଲେ। ଗୁଣପୁରର ମାଟି ଐତିହ୍ୟ, ସଂସ୍କୃତି, ପରମ୍ପରାରେ ଭରପୁର ବୋଲି ଅତିଥିମାନେ ତାଙ୍କ ବକ୍ତବ୍ୟରେ କହିଥିଲେ। ଶେଷରେ ଏହି ମଞ୍ଚରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହ ଡକ୍ଟର ଚନ୍ଦନ ଗନ୍ତାୟତଙ୍କ ସୁମଧୁର ସଙ୍ଗୀତ ପରିବେଷଣ ଅନୁଷ୍ଠିତ ହୋଇଥିଲା। ଗୁଣପୁର ଜିଲ୍ଲା ପ୍ରତିନିଧି ଇପିଲ ସାବରିଜଙ୍କ ସହ ଗୁଣପୁର ପ୍ରତିନିଧି ସନ୍ତୋଷ କୁମାରଙ୍କ ରିପୋର୍ଟ, ଚିତ୍କାର ନ୍ୟୁଜ୍।